ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, କାରଣ ଭାରତୀୟ ଜନତା ପାର୍ଟି ହେଉଛି 365 ଦିନ 24 ଘଣ୍ଟିଆ ପାର୍ଟି, ଯିଏକି ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କର ସ୍ୱାର୍ଥକୁ ନେଇ, ଲୋକମାନଙ୍କର ମୌଳିକ ସୁବିଧାକୁ ନେଇ, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଥାଏ, ଲୋକମାନଙ୍କର ସମସ୍ୟାକୁ ନେଇ ସବୁବେଳେ ସଂଘର୍ଷ ଲୋକମାନଙ୍କ ପାଖରେ ଥାଏ। ତେଣୁ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଥାଏ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ओके तबे श्रीजुक्त त्रिपाठी निश्चिंत भावरे उपनिर्वाचन सबुबळे बीजेपी पाई कड़ा टक्कर भितरे रुहे बा पूरा कंटेस्ट चले उपनिर्वाचन रो समय जेतबळे आसे एवं शासक दल को मात देबा पाई अनेक गुडिये रणनीति आपन को अपनाबा पाई पड़िथाय अनेक प्रसंग रही छे। झारसुगुड़ा रे स्वतंत्र रणनीति कोन प्रस्तुत करिवे? ଦେଖନ୍ତୁ, ଲୋକଙ୍କର ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର କିଛି ପ୍ରସଙ୍ଗ ନାହିଁ। ଆଜି ଦେଖନ୍ତୁ, ଦୀର୍ଘ 23 ବର୍ଷ ଶାସନ ଭିତରେ ସବୁଠୁ ଯଦି ବେଶି ଉପେକ୍ଷିତ କୋଉ ଜିଲ୍ଲା ଅଛି, ସେ ଜିଲ୍ଲାର ନାଁ ହେଉଛି ଝାରସୁଗୁଡ଼ା। ଆଜି ଓଡ଼ିଶାର ଯୋଉ କେତୋଟି ଜିଲ୍ଲା ସବୁଠୁ ବେଶି ରାଜସ୍ୱର ଓଡ଼ିଶାର ଅର୍ଥନୀତିରେ ଯାହାର ଯୋଗଦାନ ଅଛି, ସେ ଜିଲ୍ଲାର ନାଁ ହେଉଛି ଝାରସୁଗୁଡ଼ା, କିନ୍ତୁ ଝାରସୁଗୁଡ଼ା ସବୁଠୁ ଉପେକ୍ଷିତ। ଆଜି ବି ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଗୋଟିଏ ସରକାରୀ କଲେଜ ଆଜି ଝାରସୁଗୁଡ଼ାରେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଚରମ ଅବହେଳାର ଶିକାର ହେଇଛି ଝାରସୁଗୁଡ଼ା। ନିଯୁକ୍ତି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ଯଦି ଦେଖିବା, ଶିଳ୍ପାୟନର ସହର ଝାରସୁଗୁଡ଼ା, କିନ୍ତୁ ଝାରସୁଗୁଡ଼ାର ଯୁବକ ବେକାର। ଆଉ ବାକି ମୌଳିକ କଥା କୁହନ୍ତୁ, ଆଜି ଝାରସୁଗୁଡ଼ାର ଅନେକ ଲୋକ ଏଭଳିଆ ଅଛନ୍ତି, ଅନେକ ଲୋକଙ୍କ ଅନେକ ଗାଁ ଏଭଳି ଅଛି ଯୋଉଠି ଆଜି ବି ପିଇବା ପାଣିର ବ୍ୟବସ୍ଥା ପହଞ୍ଚି ନାହିଁ। ଝାରସୁଗୁଡ଼ା ଭିତରେ ଏମିତି ଜିଲ୍ଲା ଅଛି, ଏମିତି ଗାଁ ଅଛି, ଆଜି ବି ଲୋକମାନେ ପାଳ ତଳେ ରହୁଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି, 2023 ମସିହା ଏଟା ଝାରସୁଗୁଡ଼ା ଭଳିଆ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାର ସହର ମଝିରେ, ସେଠି ଆଜି ପାଖାପାଖି 40ଟି ପରିବାର ଆଜି ଜମି ଘର ନ ପାଇ ପାଳ ତଳେ ରହୁଛନ୍ତି, ପାଳ ତଳେ। ଇଏ ହଉଛି ଝାରସୁଗୁଡ଼ାର ବାସ୍ତବ ଚିତ୍ର। ତେଣୁ ଝାରସୁଗୁଡ଼ା ଲୋକଙ୍କର ଇସ୍ୟୁ ହଉଛି ଭାରତୀୟ ଜନତା ପାର୍ଟିର ଇସ୍ୟୁ, ଲୋକଙ୍କର ସମସ୍ୟା ହଉଛି ଭାରତୀୟ ଜନତା ପାର୍ଟି ପାଇଁ, ସେ ହଉଛି ଲୋକଙ୍କର ସମସ୍ୟା ସମାଧାନ କରିବା ହଉଛି ଭାରତୀୟ ଜନତା ପାର୍ଟି ପାଇଁ ଇସ୍ୟୁ। ଆଜି ଯଦି ଆଇନ ଶୃଙ୍ଖଳା କଥା କହିବା, ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟ ସରକାରଙ୍କ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ଦିଆଗଲା, ଆଜି ସାରା ଓଡ଼ିଶାର ଲୋକ ସେ ତାର ପ୍ରକୃତ କାରଣ ଜାଣିବା ପାଇଁ ବାରମ୍ବାର ଦାବି କଲେ ମଧ୍ୟ, ଯିଏ ଦାବି କଲେ ତାକୁ ଜେଲ ପଠାଯାଉଛି, କିନ୍ତୁ ପ୍ରକୃତ କାରଣ କୋଉଥି ପାଇଁ ହତ୍ୟାର କାରଣ ଆଜି ବି ଓଡ଼ିଶାବାସୀ ଅନ୍ଧାର ଭିତରେ ଜାଣିନାହାନ୍ତି। ଗତ 2 ଦିନ ତଳେ ଏଇ ଝାରସୁଗୁଡ଼ା ସହରରେ ଗୋଟେ 15 ବର୍ଷର ଛୁଆର କିଡନାପ ହେଲା, ଏବଂ ଏବେ ଏବେ ଜଷ୍ଟ ଶୁଣିବାକୁ ମିଳୁଛି, ଏବେ ବୋଧହୁଏ ଝାରସୁଗୁଡ଼ା ଏସପି ମହୋଦୟ ପ୍ରେସ ମିଟ୍ କରୁଛନ୍ତି, ସେ ଛୁଆକୁ ହତ୍ୟା କରି ଦିଆଗଲା। କଣ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି? ଅପରାଧୀଙ୍କର ଚରାଭୂମି ପାଲଟି ଯାଇଛି ଝାରସୁଗୁଡ଼ା। ଯୋଉ ଅପରାଧୀ ମାନେ ସରକାରୀ ପ୍ରୋତ୍ସାହନରେ ଆଜି ଅପରାଧ ଘଟଉଛନ୍ତି, କାରଣ ସରକାର ଅପରାଧୀମାନଙ୍କୁ ଧରିବା ପରିବର୍ତ୍ତେ, ଅପରାଧୀମାନଙ୍କୁ ଜେଲ ପଠାଇବା ପରିବର୍ତ୍ତେ ତାଙ୍କର ସୁରକ୍ଷାଦାତା ପାଲଟି ଯାଇଛନ୍ତି, ଆଜି ଅପରାଧୀମାନଙ୍କର ମନୋବଳ ବୃଦ୍ଧି ହେଇଯାଇଛି। ଇଏ ହଉଛି ଝାରସୁଗୁଡ଼ା। ତ ଇଏ ସବୁ ସମସ୍ୟା, ଇଏ ସବୁ ଇସ୍ୟୁ ହଉଛି ଜନସାଧାରଣଙ୍କର ଇସ୍ୟୁ, ଇଏ ଇସ୍ୟୁ ହଉଛି ଭାରତୀୟ ଜନତା ପାର୍ଟିର ଇସ୍ୟୁ। ଓକେ ଶ୍ରୀଯୁକ୍ତ ତ୍ରିପାଠୀ, କଥା ହଉଛି ଯେତେବେଳେ ବର୍ତ୍ତମାନ ଶାସକ ଦଳ ତାର ସିମ୍ପାଥି କାର୍ଡ ଖେଳିବ ଆଗାମୀ ଉପନିର୍ବାଚନକୁ ନେଇ, ତେବେ ଆପଣଙ୍କର କାର୍ଡ କଣ ରହିବ? ବିକାଶ ନା ଅନ୍ୟ କିଛି? ଦେଖନ୍ତୁ, ଗୋଟିଏ ପଟେ ନରେନ୍ଦ୍ର ମୋଦି ଅନେକ ଯୋଜନା ଗରିବ ଲୋକଙ୍କ ପାଇଁ କରୁଛନ୍ତି, ଯାହାକି ବାଟ ମାରଣା ହଉଛି ଝାରସୁଗୁଡ଼ାରେ ଲୋକମାନଙ୍କୁ ମିଳୁନାହିଁ। ଅନ୍ୟ ପକ୍ଷରେ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି ଝାରସୁଗୁଡ଼ା ପ୍ରତି। ଝାରସୁଗୁଡ଼ାକୁ ସବୁଠି ଅବହେଳାର ଶିକାର ଯଦି କୋଉ ଜିଲ୍ଲା ହେଇଛି, ସେଟା ହଉଛି ଝାରସୁଗୁଡ଼ା ଜିଲ୍ଲା। ତାର ପ୍ରତିଫଳନ ନିର୍ବାଚନରେ ହବ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।